ଦହିବରା ଖାଇବୁ ଦିଅ। ଓନିଅନ ଥୋଡ଼ା କମ ଗୟା, ଭାରି ଟେଷ୍ଟି ହେ। ଦିଅ ଦହି ପାଣି, ଦିଅ ଠିଆ ହେଇଛ କ'ଣ ଭାଇ? ତୁ ପଇସା ଆଣୁ ତ ନା? ମୁଁ ଖାଲି ଖାଇବାକୁ ଆଇଛି। କ'ଣ ଦେଖୁଛ ତଳେ ଫୁଣି ଆଉଛ? ଆ ବାଜ୍ୟ ଲୋକ ନିଆଛି, ଆ ହସ ଆ ଦାନ୍ତ ତମର। ଦିଅ ଏଇଥିରେ ଦିଅ, ଦିଅ ତାକୁ ଦିଅ। ଆ ପାଣି ଯେମିତି ନଳକୂଅରୁ ଧରୁଛି ପିଇଯିବ, ପୁରା ଫିଲ୍ଟରିଂ ହେଇ ଦହି ଆଉ ଆଧିଅରେ ପଡ଼ିନି। ବଢ଼ିଆ ହେଇଛି, ତଥାପି ଚଳିବ। ଆରେ ହଁ, ଟାଇମ୍ କେତେବେଳେ ଦେଖିଲୁ? କ'ଣ ଅତି ଗୋଟେ ବାଜେ ଲୋକ ଗୁଡ଼ିକାର ଗୋଟେ ଦେବେ ମତେ କାଇଁ ମାରିଲୁ? ତୁ ଜୋରେ ମାରିଦେଇଥିଲୁ ସେତେବେଳେ। ଆମେ ନ ମାରିଥିଲେ ସେଠୁ କ'ଣ ଖସିକି ଆସିଥାନ୍ତେ? ପଚିଶ ପଚିଶ ଏବେ ପଚାଶ ଦେଇଥାନ୍ତେ। କ'ଣ କରିବା କହିଲୁ ସାଙ୍ଗ? ଏଇ ମଝିରେ ମୋବାଇଲ ଟଣାଟଣି କଲି, ବିଶ୍ୱାସ କରିବୁନୁ, ଚାରି ପାଞ୍ଚ ଦିନ ଘଣ୍ଟା ଜେଲରେ ରହିଲି, କୋଡ଼ା ଖାଇକି ଆଇଲି। କେମିତି କ'ଣ ରୋଜଗାର କରିବା? ଗୋଟେ ଟଙ୍କାଟା ପାଖରେ ନାହିଁ। ଇଏ ପ୍ଲାନ୍ଟା କେମିତି କାମ ଦେଲା? ଏଥର ନୂଆ ଷ୍ଟାଇଲରେ ଚୋରି କରିବା, ମାନେ ଅଭିନୟ ମାଧ୍ୟମରେ। ଦେଖିଲୁ କି ନାହିଁ? ଲୋକ ଅଭିନୟ ଦେଖିବେ, ଆମେ ଅଭିନୟ କରିବା, ଆମେ ପୁଣି ଚୋରି କରିବା। କ'ଣଟା କହୁଛୁ ମୁଁ କିଛି ବୁଝିପାରୁନି। ଆରେ ଆକ୍ସିଡେଣ୍ଟ ମାଧ୍ୟମରେ ରୋଡ଼ ଉପରେ ଅଭିନୟ କରିବା, ଯେକୌଣସି ଅଭିନୟ ହଉ, ଯେଉଁ ଲୋକଟି ଆମକୁ ଉଠେଇବା ପାଇଁ ଆସିବ ତାପରେ କଚେରୀ ପୁଅ ବାହାର। ଏଠି ଚପଲ ଦେଇ ପଳେଇବେ ଆଗକୁ, ଚାଲେ ନିରଳା ଜାଗା। ଏଇଠୁ ଓହ୍ଲା, ଏଇଠି କାମ ଆରମ୍ଭ କରିଦବା। ଇଏଟା ଠିକ୍ ହବ ତ? ହଁ, ପୁରା ନିରଳା ଅଛି ବା ଜାଗା। ଆଉ କେହି ଚିହ୍ନା ପରିଚୟ ଲୋକ ଏପଟେ ଯିବା ଆସିବା ନାହିଁ ତ? ନା ନା, ତୁ ଗୋଡ଼ ତଳେ ଚପେଇ ଦିଏ, ଗାଡ଼ି ତୋ ଗୋଡ଼ ଉପରେ ରଖିଦବା। ଗାଡ଼ିକି ମୁଁ ଚପେଇ ଦେବି ନା ଗାଡ଼ି ମତେ ଚପେଇ? ତୁ ଶୋଇବୁ, ତୋ ଉପରେ ଗାଡ଼ି ଚପେଇଦବା, ଚପେଇଦବା। ମୁଁ କାନ୍ଦିବି, ମୁଁ କାନ୍ଦିବି, ଯିଏ ଆସି ଅଟକିବ ତାକୁ। ତୁ ଏଇ ଯେ ଡ୍ରାମାରେ ଥରେ କାନ୍ଦିଦେଲେ କୁକୁର ଭୁକିଲେ ସେମିତି କାନ୍ଦିବୁ? ପ୍ରଦ୍ୟୁନ ଲେଖାକୁ ଫଲୋ କରୁଛୁ? ହଁ, ଆମର ଯୋଉ ଆର୍ଟିଷ୍ଟ, ହଁ ବଢ଼ିଆ ହବ। ହଁ, ତାଙ୍କ କାନ୍ଦ ତ ବଢ଼ିଆ ହବ। ହଁ ଯିବା, ହଁ ଷ୍ଟାର୍ଟ କରିବା। ହଁ ଦେଖିବା, ଆଜି ଗୋଟେ ଶିକାର ଷ୍ଟାର୍ଟ। ହ୍ୟାଣ୍ଡସେକ୍ କର, ଗୋଟେ ହ୍ୟାଣ୍ଡସେକ୍ ମଶା ମାଇଲା ଭଳିଆ। ଚାଲ ଚାଲ, ଗାଡ଼ିଟା ଭାଙ୍ଗିଯିବ, ସବୁଠୁ ମୂଳରୁ ଯିବ ନା? ଇଏ ପୁଣି ଚୋରା ଗାଡ଼ି, ମୁଁ କେତେ କଷ୍ଟରେ ଆଣିଛି। ଗୋଡ଼ ଉପରେ ପକେଇବୁ? ଗୋଡ଼ ଉପରେ ପକେଇବି, ମିଛରେ ପକେଇବି ନା ସତରେ ପକେଇଦେବି? କୋଉ ଗୋଡ଼? ଡାହାଣ ଗୋଡ଼ ଉପରେ ପକା। ଡାହାଣ ଗୋଡ଼? ହଁ ଓକେ, ଚାଲ ଡାହାଣ ଗୋଡ଼, ବାଁ ଗୋଡ଼। ଆଉ ତ ଗୋଡ଼ ନାହିଁ ନା? କୋଉ ଗୋଡ ତାହେଲେ? ଡାହାଣ ଗୋଡ଼ ନା ବାଁ ଗୋଡ଼? ବାଁ ଗୋଡ଼, ବାଁ ଗୋଡ଼। ଚାଲ ଶୋଇଦି, ଧୀରେ ଶୋଇଦି। ଭଗବାନ ତୁ ଗୋଟେ ଅତ୍ୟଧିକ ଓଭର ଆକ୍ଟିଂ କରୁଛୁ, ମୂଳରୁ ମୁଁ ପଡ଼ିନି। ବଞ୍ଚାଅ ବଞ୍ଚାଅ, ଜଲ୍ଦି ଲୋକ ପଳେଇ ଆସ। ଚାଲ ଚାଲ ଚାଲ, ସେ ଥାଉ, ସେ ଶୋଇପଡ଼ିଲା, ଗାଡ଼ି ଆଉ ଉଠିବନି। ଉଠ ଉଠ ଉଠ, ଆଉଥରେ ଉଠା। ହଁ ବାସ ଏବେ, ହଁ ଏବେ ଏବେ ରଖ। ହଁ ମୋର ଆକ୍ସିଡେଣ୍ଟ ହେଇଗଲା, ତୁ ଭାବେ ହେଇଗଲା? ହଁ ହେଇ ହେଇଯାଇଛି। ବାସ ଚାଲ କାନ୍ଦେ। ଏ ଭଗବାନ, ମୋ ସାଙ୍ଗକୁ ବଞ୍ଚାଅ। ଆଉ ପାଞ୍ଚ ମିନିଟ ପାଞ୍ଚ ସେକେଣ୍ଡ ପରେ ମୋ ସାଙ୍ଗ ଚାଲିଯିବ। ଭାଇ ମୁଁ ଏଠି ଆକ୍ଟିଂ କରୁଛି, ତୁ ତୁ ସିରିୟସ ହଉନୁ, ଦାଟଟା କାଇଁ ଖେଚୁଛୁ? ସିରିୟସ ଆରମ୍ଭ ହେଇଗଲାଣି? ହଁ ଚାଲ ଚାଲ ଭାଇ, ଆଉ ପାଞ୍ଚ ସେକେଣ୍ଡ ଚାରି ମିନିଟ ରହିଲା। ଟାଇମ ଗୁରା କାଇଁ କହୁଛୁ? ପାଞ୍ଚ ସେକେଣ୍ଡରେ ମରିଯିବ, ତୁ କଣ ଜମ ନା କଣ? ତୁ ଖାଲି କାନ୍ଦେ, ଭୁଲ ହେଇଯିବ ମୋ ସାଙ୍ଗ କାମ ପାଇଯିବ। ରହେ ସାଇଲେନ୍ସର ପାଇପ୍ ଚାଚିଛି ଲୋ, କାଉଳା କରିଦଉଛି ପୁରା। ଆସୁନାହାନ୍ତି? ଚାଲ ଚାଲ ଚାଲ, ଆସିବେ ଆସିବେ। ମୋ ସାଙ୍ଗ କାମ ପାଇଯିବ, ଆଉ କଣ ମୋ ସମୟ ଅଛି? ମୋ ସାଙ୍ଗ ଆଉ ନାହିଁ, ଟାଇମ ସରିଗଲା ରେ ଭାଇ। ମୋ ସାଙ୍ଗ ପଡିଛି ମେଡିକାଲ। ମୁଁ ଭାଇ ପାଗଳ, ମୁଁ ପାଗଳ, ମୋ ମୁଣ୍ଡ ଖରାପ ଭାଇ।
ମୋ ଦେଇ ହବନି ମାନେ ଡର ଲାଗୁଛି କଥା ତୁ ପରେ ଆସିବ ଅତି ଶୁଖିଲା ସମୟ ହଉଛ ଏଠି ଗାଡି ତେଲ ପେଲ ଅଛି ନା ମିଥେ ପଡିଛ ଏଠି ନା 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 ଇଏ ଆକ୍ସିଡେଣ୍ଟ ହାତ ଗୋଟା କୁଆଡେ ଆକ୍ସିଡେଣ୍ଟ ରେ ବାହାରି ପଳେଇଛି ହାତ ଦେଖନ୍ତୁ ହାତ ଗୋଟା ନାହିଁ ସତ ନା ବାବା ହାତ ନାହିଁ ଆଉ ତମେ ଦିଟା ଅଭିନୟ କରୁଛ ନା ବୋଲେ ଅଭିନୟ ଆମେ କାଇଁ କରିବା ଆକ୍ସିଡେଣ୍ଟ ଦେଖ ମୋ ସାଙ୍ଗ ଚେତା ଦେଖିବନି ଭାଇ ଭାଇ ଆଉ ଦିଦି ଏମିତି ଆଉ ଗୋଟେ ଠିକ ଗୋଟେ ବଞ୍ଚିବନି ତ ବଞ୍ଚି ରହିଛି ସେ ମରିଗଲାଇ ଭାଇ ଜଲ୍ଦି ଚାଲ ହସ୍ପିଟାଲ ନେଇଯିବା ଭାଇ ଟିକେ ଧର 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 କୋ ଧରି ଦବୁ ଧର ଧର ତ କାନ୍ଥେ ନେଇକି ଯିବି ମୁଁ ଅଭିନୟ କରି ଏମିତି ଲୋକ ରହିଯିବି ବାଜ୍ୟ ଲୋକଟା କୋଉଠି ତୁ ତୁ କହିବା କଥା ନୁହଁ ତା ବ୍ରେନ୍ ପୁରା ଆଉଟ୍ ହେଇଯାଇଛି ସେ ଲୋକଟା କହିଲେ ସେତିକି କହିଲେ ହବ ଖାଲି କହିଲେ ହାତ ପଳାଇଛି କେଉଁ ଲୋକ ବିଶ୍ୱାସ କରିବେ ହାତ ବାହାରିକି ପଳାଏ ହାତ ବାହାରି ପଳାଏ ରକ୍ତ ଟୋପାଏ ନାହିଁ ଗୋଟେ ରକ୍ତ କେଉଁଠୁ ଆଣିବା ବ୍ୟବସ୍ଥା କର ଭଗବାନ ମୁଁ ପଢେ ରାତି ହେଇଗଲାଣି ଡର ମାଡୁଛି ରାତି ହେଲେ ଆହୁରି କେସ୍ଟା ଭଲ ହବ ବୁଝିବ ରାତି ହେଲେ ଭଲ ହବ ଭଲ ଲୋକ ଆସିବେ ତୁ ଭାଇ ମୋ ସାଙ୍ଗ ପଡିଯାଇଛି କଟକ ବଡ଼ ମେଡିକାଲ ଭାଇ ଭାଇ ଦେଖ କେତେ ବ୍ଲଡ୍ ବାହାରିଛି କଣ କଣ ହେଇଛି କଟକ ମେଡିକାଲ ନେଲେ 108 ବ୍ଲଡ୍ ଲାଗିବ ଦେଖ ଆକ୍ସିଡେଣ୍ଟ ରେ କଣ ହେଇଛି ଆବେ ମୂର୍ଖ ଶଶୁର ପୁଅ ଚିହ୍ନଉଛୁ ସାଙ୍ଗେ ସାଙ୍ଗେ ତୁ 108 କିମ୍ବା ଆମର ପୋଲିସ କୁ କାହାକୁ ଗୋଟେ ଫୋନ କରିପାରୁନୁ ଭାଇ ତମେ ଚିହ୍ନଉଛି ତୋର କଣ ମାନେ ପ୍ରାୟ ଭିଡ଼ିଓ ବନଉଛୁ ନା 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 ମା ତ ଭଙ୍ଗ ଲୋକ ଗୋଟେ ଭାଇ ଟିକେ ଜଲ୍ଦି ହେଲ୍ପ କର ଭାଇ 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 କଣ ହେଇଛି ଆର ଆବେ ତୁ ବ୍ୟସ୍ତ ହେଲେ ମୁଁ ସାଙ୍ଗେ ସାଙ୍ଗେ 108 କୁ ଲଗଉଛି ହେଲା ଯା ପାଖରେ ଅଛି ବାହାର କର ନହେଲେ ଏ ଗୁଳିରେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେ ବିରାପାନ ସୋଲେ ଫିଲ୍ମର ଗବ୍ବର ଲାଡ଼େନ ସମସ୍ତଙ୍କଠୁ ମୁଁ ଡେଞ୍ଜର ବନ୍ଧୁକର ଲମ୍ବରୁ ଜାଣିପାରୁନୁ ହେ ଭଲରେ ଭଲରେ କହୁଛୁ ଯା ରଖିଛୁ କାଢ଼ ଓଇ ତତେ କଣ ଡର ମାଡୁନି ମୁଣ୍ଡ ପାଖରେ ବା ଗନ୍ ଲାଗିଛି ସେ ଗୋଟିଏ ସେକେଣ୍ଡରେ ଫୁଟିଯିବ ପକେଟ ଯାହା ଅଛି କାଢେ ଗାଡି ଥୋଇ ଯା ଆମେ ଯିବୁ ଡେରି ହେଲାଣି ଦେ ଶୁଣ ଏ ବନ୍ଧୁକରେ ତୋ ମୁଣ୍ଡରୁ ଗଣ୍ଡିଟାକୁ ବୁଝିପାଇଲୁ ମାନେ ଉଡେଇ ଦେବି ପୁରା କଟା ହବ ଏ ଡରୁନି କ ଏ ଯାହା ଅଛି ଦହୁନୁ ଜଲ୍ଦି ମୁଣ୍ଡରେ ବନ୍ଧୁକ ଲାଗିଛି ରହ ସେ ପୁରା ଛାନିଆ ହେଲାଣି ନାକ ବାଟେ ପରିସ୍ରା କରିବ ହଇରେ ଶ୍ୱଶୁର ପୁଅ ବନ୍ଧୁ କରେ କେ ମୁଣ୍ଡରୁ ଗଣ୍ଡି ଅଲଗା କରେ ହବ ଆମେ କରିବୁ ହଁ କରିବୁ ଆମେ ଅଲଗା କରିବୁ କାଇଁ କହିଲୁ କାରଣ ଆମ ବନ୍ଧୁକରେ ଗୁଳି ନାହିଁ ଆମେ ହିରୋ ଖେଳିଲେ ଶୁଖିଲାରେ ଲଗେଇଛୁ କଣ ହେଲା ବନ୍ଧୁକରେ ଗୁଳି ନାହିଁ ବନ୍ଧୁକରେ ଗୁଳି ନାହିଁ ତୋତେ କିଏ କହିଲା ବେ କହିବାକୁ ତମେ ନାଇଁ ପ୍ଲାଷ୍ଟିକ ବନ୍ଧୁକ ଦେଖିକି ମତେ ଡରଉଛ ଭାଇ ଦେଖନ୍ତୁ ଭାଇ ସେଇଟା ପୁଣି ମୁଁ ତ କରିଦଉଛି ହଁ ଏ ଆମ ମୋ ଭାଇ ପୁଅର ଡୁପ୍ଲିକେଟ ବନ୍ଧୁକ ଦେଖେଇକି ଲୋକଙ୍କୁ ଠକୁଛ ତା ମାନେ ତମେ ହଉଛ ଡୁପ୍ଲିକେଟ ଚୋର ନା କହିଲେ ମାଡି ବସୁ ତଣ୍ଟିରେ ପୁରେଇ ଗୋଟେ କଥା ତୁମ କୋଉ ଗ୍ରୁପ
କୋଉ ଗ୍ରୁପ ଦରକାର? ମୋର ତ ବି ପଜିଟିଭ ବ୍ଲଡ୍ ଗ୍ରୁପ। ବ୍ଲଡ୍ ଗ୍ରୁପ କଥା ପଚାରୁନି, ଆବେ ତମର ଯୋଉ ଡକାୟତ କରୁଛ ଡକାୟତ ଗ୍ରୁପଟା ନା କଣ? ଆମର ଏବେ ବର୍ତ୍ତମାନ ଆରମ୍ଭ କଲୁ ଏ ବି ସି ଡି କୋଉ ଗ୍ରୁପ? ନା ଆମର ବର୍ତ୍ତମାନ ନା ଆମର ବର୍ତ୍ତମାନ ଗ୍ରୁପ। ହଇ ରେ ଶଶୁର ପୁଅ, ବର୍ତ୍ତମାନ ଗୋଟେ ଗ୍ରୁପ ଅଛି, ଆମେ କଲୁ ବର୍ତ୍ତମାନ ମାନେ ବର୍ତ୍ତମାନ ହେଲାନି କଲୁ ମାନେ। ତୁ ଗୋଟେ କଥା ମନେ ରଖ, ତମେ ଯୋଉ କଲେଜରେ ଆଜି ଆଡମିସନ କରିଛ, ମୁଁ ଅଲରେଡି ସେ କଲେଜରେ ପ୍ରିନ୍ସିପାଲ ଥିଲି, ବୁଝିଲ? ବୁଝିଲି ଯେ ମୁଁ ଟେନ୍ଥ ପରେ କଲେଜ ଯାଇନି, ତମେ ପ୍ରିନ୍ସିପାଲ ଅଛ, ତୁମ ମନକୁ ଆଜି ମୁଁ ଛାଡ଼ିବି। କି ମାଡ଼, ମୋ ଜୀବନରେ ଏମିତି ମାଡ଼ ଖାଇନି। ବୋଲ ଭାରି ଟାଣୁଆ ମର୍ଦ୍ଦଟା, ଟାଣୁଆ ଟାଣୁଆ ତ ଟାଣୁଆ, ସିଏ ମହା ବାଣୁଆ। ଏ ବାପାରେ କି ମାଡ଼, ସେତିକି ବିଞ୍ଚିବେ? ମୋ ଜୀବନରେ ଏମିତି ମାଡ଼ କୋଉଠି ଖାଇନି। ତୋର ଆଂଶିକ ଚନ୍ଦ୍ରଗ୍ରହଣ ହେଇଛି, ମୋର କିନ୍ତୁ ପୂର୍ଣ୍ଣାଙ୍ଗ ଚନ୍ଦ୍ରଗ୍ରହଣ ସାଙ୍ଗ। କିଛି ଭାବିଲାନି, ଶୁଆ ବାଡ଼େଇ ଦେଇଗଲା, ସେ କଣ ଶଳା ହବ, ଦୟା ମାୟା ଟିକେ ବି ନାହିଁ। ଗୋଟେ ଆଇଡିଆ, ପ୍ରତିଶୋଧ, ମୁଁ ତା ପ୍ରତିଶୋଧ ନେବି। କ'ଣ? ଗୋଟେ କାମ କରିବା, ଚାଲ ତାକୁ ଡାକିବା, ତୁ ଠିଆ ହବୁ, ମୁଁ ତାକୁ ଆଉ ଥରେ ବାଡ଼େଇବି।